ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ଏ ବୟସରେ ଗୋଟିଏ ଭାଇ ମାଡ଼ ଖାଇବ, ମୁଁ କେମିତି ସହିଥାନ୍ତି? ମୁଁ କେମିତି ସହିଥାନ୍ତି? ତା ଛଡ଼ା ଏଇ ମର୍ଦ୍ଦରାଜ ପରିବାରରେ, ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପଡ଼ା ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛନ୍ତି। ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଢୋଲିଆ ନ ହେବି, ମୁଁ ଯଦି ଢୋଲିଆ ନ ହେବି, ଏମାନେ ଆମ ଜାଗା ଜମି ଘର ସବୁ ନେଇଯିବେ ଭାଇ। ଇଏ ଆମ ଜାଗା ଜମି ଘର ସମ୍ପତ୍ତି ସବୁ ନେଇଯିବେ ଭାଇ। ମୋ ମଝିଆ ଭାଇର ପାଠପଢ଼ା ବନ୍ଦ ହେଇଯିବ। ମୋ ମଝିଆ ଭାଇର ପାଠପଢ଼ା ବନ୍ଦ ହେଇଯିବ। ସେଥିଲାଗି ମୁଁ ଚିନ୍ତା କଲି, ସେଥିଲାଗି ମୁଁ ଚିନ୍ତା କଲି ମୋ ପାଠପଢ଼ା ପଛେ ଚୁଲିକି ଯାଉ, ମୋ ପାଠପଢ଼ା ପଛେ ଚୁଲିକି ଯାଉ, ମୋ ପରିବାର ଖୁସିରେ ରହୁ। ମୋ ପରିବାର ଖୁସିରେ ରହୁ। କି ବୁଦ୍ଧିରେ ତୋର, କି ବୁଦ୍ଧିରେ ତୋର। ଏରେ ମିନୁଆ, ଏରେ ମିନୁଆ, ଆରେ ମିନୁଆ, ଆମେ ସାନ ଭାଇ ରାଜି ହେଇଗଲା। ଆମେ ସାନ ଭାଇ ରାଜି ହେଇଗଲା। ଶୁଣ ଶୁଣ, ଭାଇକି ହାକିମ କରିବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ଶୁଣ ଶୁଣ, ଭାଇକୁ ହାକିମ କରିବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ତାକୁ ମର୍ଦ୍ଦରାଜ ପରିବାରର, ତାକୁ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ସବୁ ବୁଝେଇ ଦେ। ତାକୁ ଆଇନ କାନୁନ ବିଷୟରେ ସବୁ ବୁଝାଇ ଦେ। ଭାଇ, ଭାଇ ଏଠି ଆଇନ କାନୁନ, ଏଠି ଆଇନ କାନୁନ, ଏମାନେ ଯେତେବେଳେ ଯାହା କହିବେ ମାନିବୁ। ଏଠି ପୁଣି ଆଇନ କାନୁନ ଏଠି କହିଲା ବେଳକୁ ପଡ଼ି ଆସେ। ସେ କହୁଛି ଯେତେବେଳେ ଯାହା କରିବେ ମାନେ ଯେତେବେଳେ ଯାହା କହିବେ ତାହା ମାନିବୁ। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ତ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହୋଇଯାଏ, ଦେଖି ଶୁଣି ଚୁପ୍ ରହିବୁ। ଆରେ ଦେଖି ଶୁଣି ଚୁପ୍ ରହିବୁ। ପାଟି ଖୋଲିଲେ ମାଡ଼ ଖାଇବୁ। ପାଟି ଖୋଲିଲେ ମାଡ଼ ଖାଇବୁ। ये केमितिका आयु करूं भाई, ये केमितिका आयु करूं भाई। भाई भाई तू ए सब पारिबेनी ना भाई ମୁଁ ଏ ସବୁ ପାରିବିନି। ଅନ୍ୟାୟ ଅନେକ ଦେଖି ମୁଁ ଚୁପ୍ ରହି ପାରିବିନି। ଅନ୍ୟାୟ ଏମିତି ଦେଖି ମୁଁ ଚୁପ୍ ରହିପାରିବିନି। କି ସାଲିସ ବି କରି ପାରିବିନି। କି ସାଲିସ କରିପାରିବିନି। ଏ ଆମ ଭାଇ ପଳିଆ, ବୋलो ଭାଇ ପଳିଆ। ମୋରେ ଦେଖ ଆମେ ଡାକଲା বলে ଏ ଆମ ଭାଇ ପଳିଆ, ଏ ଭାଇ ପଳିଆ। ଏ ଚାକିରି ମୋ ଦରକାର ନାହିଁ। ଏ ଚାକିରି ମୋ ଦରକାର ନାହିଁ। ଏ ଆଇନ କାନୁନ ମୋର ମାନିବାର ନାହିଁ। ଏ ଆଇନ କାନୁନ ମୁଁ ମାନିବାର ନାହିଁ। आ भैया, आ भैया नहीं जाओ तो नहीं जा। ओए जाओ सेठी, ଏ ଯାଅ ସେଠି। अरे ये मर्दराज परिवार उच्चा पाचेरी जाई भीतर को आसीछु माने अरे मर्द्दराज परिवार उच्च पाचेरी ଦେଇ ଭିତରକୁ ଆସିଛୁ ମାନେ ଫେରିବାଟା ଏତେ ସହଜ ଫେରିବାଟା ଏତେ ସହଜ ନୁହଁ। ମାନେ ମାନେ ଥରେ ତ ମଝିଆ ଭାଇ କଥା ଚିନ୍ତା କର। ଘରେ ତ ମଝିଆ ଭାଇ କଥା ଚିନ୍ତା କର। तो भाई भाउज কথা চিন্তা কর। তো ଭାଇ ଭାଉଜ କଥା ଚିନ୍ତା କର। ତୁ ଏଠି ଚାକିରି ନ କଲେ ତୁମ ଠାରୁ ଦାନରେ